प्रेस खोल्नु তুমি যা আমাকে তোর কাটিও स्वामी साधु संत संगे पति समाता स्वामी साधु संत संगे पति प्रभु हस्ते धरी घोड़ ताल हरि
महाप्रभु अपेक्षा करिଥିବା ପିତା ତାର ସଦ୍ଗତି କାମନା କରି ଦିବସ ସମ୍ବତ୍ସରିକ ଦିବସରେ ତାର ସଦ୍ଗତି କରିବା ହରିନାମ ମାଧ୍ୟମରେ ଭକ୍ତ ଜଗନ୍ମୋହନ ଜଗନ୍ନାଥ ପୁରା ମାଟିର ପୁଅ ଯାଇଥିଲେ ଗୁରୁଦେବ କୋଉଠିକି ଜାଣିଥିଲେ ପଣ୍ଡିତ ମାନେ ବସିଥିଲେ ପ୍ରଥମ ଥାକରେ ଯେତେବେଳେ ପଚାରିଲେ ପଣ୍ଡିତ ମାନେ ଭାଗବତ ଟିକେ ପୂର୍ବ ଭଳିଆ ଗୋଡ ପଡୁ ପଡିବ ପ୍ରଥମ ଥାକରେ ବାବା ଦ୍ୱିତୀୟ ଥାକ କଲମ କଲେ କହିଲି ଲୋକ କାଳିଆ ଶାନ୍ତ ସତ ଦୀପରେ ତେଲ ଥିଲା ଯାକ ତେଲ ସରିଯିବ ଲିଭିଲା ବେଳେ କେମିତି ଲିଭୁଛି ଆମ ଜୀବନ ଯେମିତି ସରିଗଲା ନିର୍ଦ୍ଦେଶ ଦେଲେଣି ଶୀଘ୍ର କେଶ ଥିଲା କଳା ହୋଇଗଲା କେଶ ବଡ଼ ପ୍ରଭୁ ଦିଟା ଗୋଡରେ ବାଟ ଚଲଉଛି କିଏ କରିଛି ସେ ସେଇ ଗାଇଆ ଦିଟା ଗୋଡରେ ଆଉ ତୁଣ୍ଡ ହେଲା ଦଡ଼ ପାଟି କରି ଓଡ଼ କଥା ରାମକୁ ଆମ ଆମ କହୁଛି ସିଏ ଜାଣୁଛି ଯେ ମୁଁ ରାମ କହୁଛି କିନ୍ତୁ ଶୁଣିଲା ଲୋକକୁ ତୁଣ୍ଡ ଜଡ ହେଇଗଲା ପାଟି କରିକି ଯଦି ବଡ କଥାଟେ କହିବ ଆଉ ପାକୁଆ ପାଲଟି ଗଲା ମୋର ପାଟି ଦାନ୍ତ ଯାକ ଗଲା ଖସିଆ ହୁଏ ନାହିଁ ଟାଣି ନକର ସିଂହାଣି ପାଟିରେ ଆଉ ସିଧା ହେଉନାହିଁ ଅଣ୍ଟା ଗଲା ଅଣ୍ଟା ସିଧା ଥିଲା ସିଧା ହେଉନାହିଁ ଆଣ୍ଠୁ ଗଠି ପରିବାର ହେଲେ ସାତ ପର
ଯାଇ ହୁଏ ଆଣ୍ଠି ବାତ ଘରେ ଘରେ ସମସ୍ତଙ୍କର ଗୋଟେ କଣ୍ଟା ହେଇକି ଆଉ କଣ ଆଉ ଲାଳ ବହି ଛାତି ଯାଉଅଛି ତିନି ମୁଣ୍ଡ ଗୁଞ୍ଜେ ଘରେ ସମସ୍ତେ ଭାବନ୍ତି ମୋର ନାହିଁ ଅଛି ଆମ କୁମାରୀ ଭକ୍ତ କହୁଛି ପ୍ରଭୁ ଶୀଘ୍ର ନେଇଯାଅ तू नहीं जाए मुझे